ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜାତିର ପିତା ମହାତ୍ମା ଗାନ୍ଧୀ ଦେଶର ସ୍ୱତନ୍ତ୍ରତା ଫେରାଇ ଆଣିବା ପାଇଁ ଅନେକ ବଳିଦାନ ଦେଇଛନ୍ତି ଗାନ୍ଧୀଜୀ। ତେବେ ଗାନ୍ଧୀଜୀଙ୍କ ପରିବାରକୁ ନେଇ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଠକେଇ ମାମଲାରେ ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀକୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିବା ସୂଚନା ମିଳିଛି। ଆଶିଷ ଲତା ରାମ ଗୋବିନ୍ଦଙ୍କୁ 7 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। 56 ବର୍ଷିଆ ଲତା ରାମ ଗୋବିନ୍ଦ 6 ମିଲିୟନ୍ ରାଣ୍ଡ ବା ଦକ୍ଷିଣ ଆଫ୍ରିକାର ମୁଦ୍ରାର ଏକକ ଜାଲିଆତି ମାମଲାରେ ଅଭିଯୁକ୍ତ ଥିଲେ। ତାଙ୍କୁ ଡର୍ବାନ୍ କୋର୍ଟ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ସୋମବାର କୋର୍ଟରେ ଆଶିଷ ଲତା ରାମ ଗୋବିନ୍ଦ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଆଶିଷ ଲତା ହେଉଛନ୍ତି ବିଶିଷ୍ଟ ଅଧିକାରୀ କର୍ମୀ ଏଲା ଗାନ୍ଧୀ ବା ସ୍ୱର୍ଗତ ମେୟା ରାମ ଗୋବିନ୍ଦଙ୍କ ଝିଅ। ନିଶ୍ଚିତ ଭାବରେ ଆମେ କହିପାରିବା ଠକେଇ ମାମଲାରେ ମହାତ୍ମା ଗାନ୍ଧୀଙ୍କ ଅଣନାତୁଣୀଙ୍କୁ 7 ବର୍ଷ ଜେଲ୍ ନିଶ୍ଚିତ ଭାବରେ ବହୁତ ମାନେ ବଡ଼ ଚାଞ୍ଚଲ୍ୟକର କଥା। କାରଣ ଗାନ୍ଧୀ ଭଳିଆ ଫ୍ୟାମିଲିରୁ ତାଙ୍କର ଅଣନାତୁଣୀ ଏମିତିକା ଠକେଇ ମାମଲାରେ 7 ବର୍ଷ ଜେଲ୍ ଯାଉଛନ୍ତି ନିଶ୍ଚିତ ଭାବରେ ବହୁତ ବଡ଼ କଥା। କାରଣ ସେ ଯେଉଁ ଆଫ୍ରିକୀୟ ଡଲାର ରହିଛି, ଆଫ୍ରିକୀୟ ରାଣ୍ଡ ରହିଛି, ଯେଉଁ ଦକ୍ଷିଣ ଆଫ୍ରିକାର ମୁଦ୍ରାର ଏକକ ଯାହା କୁହାଯାଏ, ତ ସେହି ଜାଲିଆତିରେ ସିଏ 56 ବର୍ଷିଆ ଲତା ରାମ ଗୋବିନ୍ଦ 6 ମିଲିୟନ୍ ରାଣ୍ଡର ଜାଲିଆତି ଅଭିଯୁକ୍ତ ଥିଲେ। ସେଥିପାଇଁ ତାଙ୍କୁ ଡର୍ବାନ୍ କୋର୍ଟ 7 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କାରଣ ଗାନ୍ଧୀଙ୍କ ବଂଶରୁ ଏମିତି କଥା ଶୁଣିବା ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଦେଖାଉଛି ଖବର। ଆପଣ କ'ଣ କହିବାର ଅଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।